ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ସୋ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ପୁରା ଫୁଲ୍ ଗେଟ୍ଅପ୍ରେ ଆଜି ଅଛୁ ନାନୀ ମୁଁ। ଠିକ୍ ଅଛି, ମୁଁ ପରେ ଦେଖେଇଦେବି। ତୋ ଆମେ ଏବେ ଯାଉଛୁ ମୋ ବଡ଼ ଯାଆଙ୍କ ବାପ ଘରକୁ ଯାଉଛୁ, କାହିଁକିନା ସେଠି ତାଙ୍କ ଭଉଣୀର ଆଜି ବାହାଘର ଇନ୍ଭିଟେସନ୍ ମିଳିଥିଲା, ସେଥିପାଇଁ ଯାଉଛୁ। ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ମୋ ଯାଆଙ୍କ ବାପ ଘର। ଆଜି ତ ବାପ ଘର ମାନେ ପୁରା ବୁଲେଇ ହେବନି, କାହିଁକିନା ବହୁତ ଭିଡ଼ ଥିବ ଏକରେ ରାତି ଟାଇମ୍। ପୁଣି ତ ଯେତେ ଜଣଙ୍କ ସହିତ ପସିବୁଲ୍ ହେବ ଯଦି ଇଣ୍ଟ୍ରୋଡ୍ୟୁସ୍ କରେଇବି। ତାଙ୍କ ବାପାଙ୍କ ଘର ହେଉଛି ଚିତ୍ରଡ଼ା, ଚିତ୍ରଡ଼ା ଆମେ ଯାଉଛୁ। ପହଞ୍ଚି ସାରିଲା ପରେ ସେଇଠି କଥା ହେବା, କାହିଁକିନା ରାସ୍ତାରେ ଆଉ କିଛି ଦେଖେଇ ପାରିବିନି ଆଜି, ଯେହେତୁ ରାତି ଟାଇମ୍ ପୁରା। ତ ମୁଁ ଆଗ ସେଇଠି ପହଞ୍ଚି ସାରିଲା ପରେ କଥା ହେବା। ଯାହାର ବାହାଘର କଥା ମୁଁ କହୁଥିଲି, ଇଏ ମୋ ଯାଆଙ୍କ ସାନ ଭଉଣୀ। ଆଉ ବାକି ମୁଁ ସେଠି କିଛି ବି ଭିଡ଼ିଓ କରିନି, ଭାବିଥିଲି କରିବି କିନ୍ତୁ ବହୁତ ସାରା ଲୋକ ଥିଲେ ନା, ଦେଖିକି ମୋତେ ବହୁତ ଅକ୍ୱାର୍ଡ଼ ଲାଗିଲା, ସେଥିପାଇଁ କିଛି ବି ଭିଡ଼ିଓ କଲିନି। ଯାହା ଆମେ ଅଳ୍ପ କିଛି ଫଟୋ କ୍ଲିକ୍ କରିଥିଲୁ ସେଇ ଫଟୋ ଗୁଡ଼ାକୁ ମୁଁ ଇନକ୍ଲୁଡ଼୍ କରିଦେଉଛି। ଆମେ ପୁରା ଫ୍ୟାମିଲି ମାନେ ମୋ ବଡ଼ ଯା, ଦେଢ଼ଶୁର ଆଉ ନଣନ୍ଦ ତ ଯାଇଥିଲେ ସାଙ୍ଗରେ ଦେଖିଛନ୍ତି, ସେମାନଙ୍କ ସହିତ ସବୁ ଫଟୋ ଉଠିଲି, ତ ସେଇ ଫଟୋ ଗୁଡ଼ାକୁ ମୁଁ ଇନସର୍ଟ କରୁଛି। ଏଭ୍ରିୱାନ୍, ସୋ ବାହାଘରରୁ ଜଷ୍ଟ 20-25 ମିନିଟ୍ ହେବ ଆମେ ପହଞ୍ଚିଲୁ ଘରେ। ସେଇ ବାହାଘରରୁ ଆସିଲୁ ଆଉ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ବାରିପଦାରେ, ଆମେ ସେଠୁ ଡାଇରେକ୍ଟଲି ଆଉ ଗୋଟେ ବାହାଘର ବାରିପଦାରେ ଆଟେଣ୍ଡ କରିକି ଘରକୁ ଆସିଲୁ। ଏବେ ଟାଇମ୍ ହେଲାଣି 10:05, ତ ଆମେ 10 ବାଜିବା ପାଇଁ ବୋଧେ 15-20 ମିନିଟ୍ ଥିଲା ଆମେ ପହଞ୍ଚିଯାଇଛୁ ଘରେ। ପହଞ୍ଚି ସାରିଲା ପରେ ସବୁ ମାନେ ଶାଢ଼ୀ ଚେଞ୍ଜ କରି ମେକଅପ୍ ଯାହା ନେଇଥିଲି ତାକୁ ଧୋଇ, ମାନେ ମେକଅପ୍ ଧୋଇ ସାରିଲା ପରେ ଗୋଟେ ଏତେ ହାଲକା ଫିଲ୍ ହେଉଛି ଫେସ୍ଟା। ସେସବୁ କାମ ସରିଲା, ସରିବା ପରେ ପାଦଟା ବହୁତ ବଥା କରୁଛି, ଏଇ ଯେଉଁ ଛିଡ଼ା ହେଇକି ପାଦ ବହୁତ ବଥା କରୁଛି। ତ ଏବେ ତାପରେ ଶୋଇବା, କାଲି ତ ଅଷ୍ଟମୀ, ପ୍ରଥମାଷ୍ଟମୀ, ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ କାଲି ବି, କାହିଁକିନା ଏଇଟା ବହୁତ ଛୋଟ ଆଜିକାର ହେଲା ନା, ତ ତେଣୁକରି ମୁଁ ଭାବୁଛି କି ପ୍ରଥମାଷ୍ଟମୀ ବ୍ଲଗ୍ଟା ବି ଏହା ସହିତ ଆଡ଼୍ କରିକି ଏକାଥରେ ପୋଷ୍ଟ କରିବି। ଆପଣ କାଲିକା ଭିଡ଼ିଓ ବି ନିଶ୍ଚୟ ଦେଖିବେ, କାଲି କେମିତି କ'ଣ ପ୍ରଥମାଷ୍ଟମୀ ଆମେ ସେଲିବ୍ରେଟ୍ କରୁଛୁ। ନାନୀ ତ ଅଛନ୍ତି ଘରେ ଏଇଠି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ତ ଆମେ କେମିତି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରିବୁ, କ'ଣ କରିବୁ, ଆପଣ ଇନ୍ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ, ତା ଆଗରୁ ଯଦି ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର୍ ବି କରିବେ। ତ ଆଜି ବହୁତ ଜୋର୍ସେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇପଡ଼ିବି। ପାନ ଗୋଟେ ଖାଇଦେଇଥିଲି, ପାନ ମାନେ ସେ ଯେଉଁ ରଜ ପାନ ଗୁଡ଼ାକ, ସେଇ ପାନ ଗୁଡ଼ା ଖାଇଦେଇଥିଲି। ଗୁଆ ପକେଇଲେ ପାନରେ ମୁଁ ଜମା ଖାଇପାରେନି, ବାନ୍ତି ଆସିଯାଏ ମୋତେ। ରଜ ପାନ ବାହାଘରରେ ତ ଅଭିଅସ୍ଲି ସେଗୁଡ଼ାକ ସବୁ ଥାଏ ନା, ସେୟା ପୂଜା ଫୁଲ ଗୁଡ଼ା କାଢ଼ିକି ତାମାନେ ରଖିଛି, ମାନେ ପୂଜା କରିଥିଲି କାଢ଼ିକି ସେଇଠି ରଖିଛି। କହିଲେ ହବ ଏଇନା ଦିଦି ପାଇବେନି, ଏଇନା ପାଇବେନି, ହଁ ଦେଖା ହବ କାଲି ଆପଣମାନଙ୍କ ସହିତ। ଗୁଡ୍ ନାଇଟ୍। ସକାଳେ ନାନୀ ଉଠିକି ଜଲ୍ଦି ତାଙ୍କର ସବୁ ମାନେ କାମ ଗୁଡ଼ାକ କରିସାରିଲେଣି, ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି, ଝୁଣ୍ଟି ପକେଇ ସାରିଲେଣି, ତାପରେ ଏଇଠି କ୍ଷୀରି ବସେଇଛନ୍ତି, ନୂଆ ଚାଉଳରେ ଯେଉଁ କ୍ଷୀରି ହୁଏ କ୍ଷୀରି ବସେଇଛନ୍ତି। ଏଇଠି ଆମର ଚକୁଳି ପାଇଁ ଟିକେ ତା'ର ବ୍ୟାଟର୍ ତିଆରି କରୁଛନ୍ତି, ହଳଦୀ। ଗୁଡ୍ ମର୍ଣ୍ଣିଂ ଆଦି, ଚାଲ ଉଠ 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 ଯାଉ। ଆଜ କ୍ୟା ହେ ବୋଲ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସୋ ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ କିନ୍ତୁ ଏଥର ପ୍ରଥମାଷ୍ଟମୀରେ ଆଦିର ପୂଜା ହେଇପାରିବନି, ତ ମୁଁ କିଛି ପୂଜା କରିବିନି। ରାଜ ଯେହେତୁ ରାଜର ପୂଜା ହବ, ନାନୀ ଅଛନ୍ତି ତ ନାନୀ ସବୁ କିଛି କରୁଛନ୍ତି। ଇସବାର ନେଇ ହବା ବେଟା, କାହିଁକିନା ଆମର ମାନେ ବଂଶରେ ଜଣକା ଘରେ ଗାଈ ମାନେ ପଘାରେ ବନ୍ଧା ହେଇଥିଲା, ଗାଈ ଗୋଟେ ମରିଯାଇଛି, ତ ଆଉ ସେମିତି ହେଲେ କୁହନ୍ତି କି କିଛି ପୂଜା ହୁଏନି। ଆଉ ଯେମିତି ମାନେ ମଣିଷ କେହି ମାନେ କାହାରି ଡେଥ୍ ହେଇଗଲେ ଯେମିତି କାହା ତାଙ୍କର ମାନେ କ୍ରିୟାକର୍ମ କରାଯାଏ, ଗାଈର ସେମିତି ଡେଥ୍ ହେଇଗଲେ ବି ସେମିତି କ୍ରିୟାକର୍ମ କରାଯାଏ। ଆଉ ଯଦି ଖାଲି ଏମିତି ଗାଈର ଡେଥ୍ ହେଇଥାନ୍ତା ତ ଏତେ କିଛି ହେଇନଥାନ୍ତା, ଯେହେତୁ ସିଏ ପଘାରେ ବାନ୍ଧା ହେଇଥିଲା।
ଆଉ ତାପରେ ଡେଥ୍ ହେଲା, ସେଥିପାଇଁ ଏଗୁଡ଼ା ସବୁ ମାନିବା ପାଇଁ ହେବ। ତ ଆହୁରି ବହୁତ କିଛି ନୀତି ନିୟମ ଅଛି, ତ ଫିଲହାଲ ମୁଁ ତ ଏତେ ସବୁ କିଛି ଜାଣେନି, ମୋତେ ନାନୀ କହିଲେ ବୋଲି ମୁଁ ଜାଣିଲି, ନହେଲେ ତ ମୁଁ ପୂଜା କରିଦେଇଥାନ୍ତି। ତ ପୂଜା ଏଥର ହେବନି। ତ ଆଦିକୁ କିନ୍ତୁ ତଥାପି ଜଲ୍ଦି ଉଠେଇ ଦେଇଛି, ନାନୀ ସବୁ ପୂଜାର ପ୍ରିପାରେସନ୍ କରୁଛନ୍ତି, ମୁଁ ତ ସେଗୁଡ଼ାକୁ ଛୁଇଁବିନି ବି, ସିଏ ସବୁ ପୂଜାର ପ୍ରିପାରେସନ୍ କରୁଛନ୍ତି। ତାପରେ ଆଦିକୁ ବି ମୁଁ ଜଲ୍ଦି ଉଠେଇଦେଲି, ଗଧେଇ ଦେବି ଏବେ, ଗଧେଇ ଦେଇକି ମୁଁ ତା ପାଇଁ ଡ୍ରେସ୍ ଆଣିଥିଲି, ତା ମାମୁଁ ମାଇଁ ଆସିକି ତା ପାଇଁ ଡ୍ରେସ୍ ଦେଇକି ଯାଇଥିଲେ। ତ ଫାର୍ଷ୍ଟ ଭାବୁଛି ଟିକେ ଆମ ଡ୍ରେସ୍ଟା ତାକୁ ପିନ୍ଧେଇ ଦେବି, ଦେନ୍ ମାନେ ମାମୁଁ ଘରୁ ଯେଉଁ ଡ୍ରେସ୍ଟା ଆସିଥିଲା ସେଇଟା ବି ପିନ୍ଧିବ, ପିନ୍ଧି ସାରିକି ଯିବା ଟିକେ ଆଦିର ମାମୁଁ ଘରକୁ ବି ଟିକେ ଯିବା, ସେଠି ସମସ୍ତଙ୍କ ସହିତ ଦେଖା କରି ଆସିବା। ତ ଏମିତି ଧୀରେ ଧୀରେ କାମ ଆଗକୁ ବଢ଼ିବ। ତ ଚାଲନ୍ତୁ ଦେଖିବା ନାନୀ କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି, ଆଉ ଅଷ୍ଟମୀ ପୂଜା ଆମ ଘରେ କେମିତି ପାଳନ କରାଯାଏ ଇନ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼େଇବା। ଅଷ୍ଟମୀ ପୂଜାରେ ବହୁତ ପ୍ରକାର ପିଠା ବି ଭୋଗ ଲାଗେ, ଏଇଠି ଏଇଟା ଏବେ ହଳଦୀ ପତ୍ର ପିଠା ପାଇଁ ଚାଲିଛି। ଏଇଟାକୁ କ'ଣ କୁହନ୍ତି ନା, ଏଇ ଯେଉଁ ଏଇଟା କରୁଛନ୍ତି ଏଇଟାକୁ କ'ଣ କୁହନ୍ତି? ଆଉ ଏହା କୁହାଯାଏ ଚତନି କରାହୁଏ, କୁହାଯାଏ ମାନେ ଚୁନାକୁ ଏଠାରେ ଗରମ ଦିଆଯାଏ, ହଁ ଚୁନାକୁ ଜନ୍ତା ହେଉଛି। ଆଉ ସେଠି ବସିଛି କ୍ଷୀରି, କ୍ଷୀରି ଏଇଟା ହେବ ଚକୁଳି ପିଠା, ଏଗୁଡ଼ା ସବୁ ଭୋଗ ଲାଗିବ ଆଜି। ଛୋଟ ଛୋଟ ଏଗୁଡ଼ାକ ହଳଦୀ ପତ୍ର ସବୁ, ଏଠି ହଳଦୀ ପତ୍ର ପିଠା ହୁଏ ଅଷ୍ଟମୀରେ, ହଳଦୀ ପତ୍ର ପିଠାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପିଠା ବନା ସରିଗଲା, ଏଗୁଡ଼ାକ ସବୁ ହଳଦୀ ପତ୍ର ପିଠା ଅଳ୍ପ ଦୁଇଟା ପାଞ୍ଚ ଛଅଟା କରାହେଇଛି, ଆଉ ଏଠି ଦୁଇଟା ମଣ୍ଡା କରାହେଇଛି, ଆଉ ଏଠି ପୁର ଗୁଡ଼ାକ ରହିଯାଇଛି। ସନ୍ଧ୍ୟାବେଳେ ଦେଖିବା କିଛି ପିଠା କରାଯିବ ଯଦି, ଏଇଟା ଲାଷ୍ଟ ମଣ୍ଡା ପିଠା ହେଉଛି। ତାପରେ ଏଗୁଡ଼ାକ ସବୁ ସିଝାଯିବ, ପୁଛେ ତ ଗୁଗୁଲ ସେ ଇଏ ଯେଉଁଟା କି ୱାର୍ଲ୍ଡ କି ନ୍ୟୁୟର୍କ ୱାର୍ଲ୍ଡ କ୍ୟାପିଟାଲ ପର ଲଣ୍ଡନ ଇଜ୍ ଦ ରିଅଲ କ୍ୟାପିଟାଲ ଇନ୍ ଦ ୱାର୍ଲ୍ଡ ଯେଉଁଟା ପର ଦୁନିଆ କେ ଲିଡ ତ ଗଡ଼ି ହେନେ ଦୁନିଆ ବା ନାଇଁ वो सबसे ज्यादा पृथ्वी को मानते हैं। ठीक है, लेकिन आज से बिना पूछे मोबाइल को टच मत करना। ठीक है। आदि रो पूजा होवनी अपन क्या नया ड्रेस भी नहीं पहना आज मेरा। हां हां एला सब भोग लागियो ये आटा क्या है। ଏଠି ବିରି ପ୍ରଥମ ବଟା ହେଇକି ରଖା ହେଇଛି, ଲକ୍ଷ୍ମୀ ନାରାୟଣଙ୍କର ପ୍ରଥମେ ଏଇଟା ମୂର୍ତ୍ତି ତ ନୁହେଁ କିନ୍ତୁ ଲକ୍ଷ୍ମୀ ନାରାୟଣ କହିକି ଏଇଟା ଦିଆଯାଏ ବଡ଼ି। ତାପରେ ଛୋଟ ଛୋଟ ହରି ଦିଆଯାଏ ନା, ନାମ ସେଗୁଡ଼ାକ କାହା ନାମରେ ଦିଆ ହେବ? ଛୋଟ ଓହୋ, ଯାହାର ପୂଜା ହେବ ତାଙ୍କ ନାମରେ ଛୋଟ ଛୋଟ ବଡ଼ି ଦିଆଯିବ। ଆଦିର ବି ନୂଆ ଡ୍ରେସ୍ ସେ ଗାଧେଇକି ପିନ୍ଧି ସାରିଛି, ଆଉ ମାନେ ମାମୁଁ ମାଇଁ ଯେଉଁ ଡ୍ରେସ୍ଟା ଦେଇଛନ୍ତି ମାମୁଁ ଘରୁ ଆସିଛି, ସେଇଟା ତ ମୁଁ ଭାବିଥିଲି ପୂଜାରେ ଲଗେଇଥାନ୍ତି ବୋଲି, କିନ୍ତୁ ଆଜି ତ ପୂଜା ଯେହେତୁ ହେଇପାରିଲାନି ସେଇଟା ଇଏ ଖାଇଦେବ, ଖାଇସାରିବା ପରେ ପୁଣି ସେଇ ଡ୍ରେସ୍ଟା ପିନ୍ଧିକି ଯିବ ଟିକେ ମାମୁଁ ଘରକୁ। ଦେଖାବା ଆଦି ଇସ୍ତା ଦେଖା ମାମୁଁ ଘରକୁ ଯିବ, ଫ୍ରି ଫାୟାର କରେ ନା, ହଁ ଆଉ ସେଠି ଟିକେ ସମସ୍ତଙ୍କୁ ନମ କରିକି ଆସିବ ବାପା। ହଁ ଚାଲ ବ୍ୟାଟ ଯାଅ ବି ଖାନା ଖାଲ। ତ ଆଜିକାର ବ୍ରେକଫାଷ୍ଟରେ ଚକୁଳି ପିଠା, ଚା, ଏଇଟା ଟିକେ କ୍ଷୀରି, ଏଇଟା ହଳଦୀ ପତ୍ର ପିଠା, ଆଉ ମଣ୍ଡା ପିଠା ଦୁଇଟା ହେଇଥିଲା ତେଣୁକରି ମୁଁ ଆଉ ଆଣିନି, ସେଇଟା ୟାଙ୍କ ପାଇଁ ରଖିଦେଇଛି।
आउ कौन जल्दी से खाइबा स्टार्ट करिबा आउ बे जाउछु टिके आदिर मामू घर को सेटे आदि टिके समस्त को जुहार करिवो तापर संगसंग पळे आसीबा काहे के ना यांकर ऑफिस अछि मो स्कूटी ता भी नाही घरे मैं यहाँ से तो ही जाउछु आदि एटा होछि आदिर नुवा ड्रेस मामू घर देख मामा पीछे जाओ थोड़ा पीछे थोड़ा जाओ से कैब वाला है मैंने तार बहुत खुशी तब जीवा टे घर को पहुँचिकी आप सहित कथा एवं आम घर को जो आसती नना घर एवं बंदापना होती तो आज हो पारानी बंदापना माँ कर ननार बंदापना बीरी जो बतरे थे आड़ी थी ना से गुड़ाक नानी कहले कि दिव ताल बड़ी बनई दौर लेकिन बड़ी बन के छात पर सुखेजा सुखापी कहीं बहुत गुड़ा लुगा हो जाए आकी जो जो थाली रे बड़ी बागर होता नारायण होता से छात पर सुखाई तो आज का भिडटा बास एति देखा आ गए नुआ भिडे टिल देन बाय बाय टेक केयर।